ଟିକେ ଶୁଣ। ଟିକେ ରମାଗ ଏମିତି ହେଇସାରେ। ବାପା ତମେ ଏମିତି କଣ ହଉଛ? ଦେହ ଭଲ ନାହିଁ, ବାନ୍ତି ଲାଗୁଛି ନା କଣ? ଡିଷ୍ଟର୍ବ କରନା, ପରେ ଆସିବୁ ଆମେ କଥା ହବା। ମାଗ ସକାଳୁ ଏମିତି ହେଇସାରେ। ବାପା ତମର କଣ ହେଇଛି? ମୁଁ ଡାକ୍ତର ଡାକିବି ନା କଣ? ଏ ମାରୁଗୁଲି ତ ଡାକ୍ତର। ଡାକ୍ତର କଣ କରିବ? ଦେବ କହିଛି ଏମିତି କଲେ ଯେତେ ମଦ ପିଇଲେ କିଛି ହଉନି। କୋଉ ଦେବ? ଓ ସେ ଯୋଉ ଧୋବା ପୁଅ ଦେବ? ସେଟା ପାଗଳ, ସିଏ ତମକୁ କଣ କହିବ? ଏ ଧୋବା ପୁଅ ପାଗଳଟା ବୁଝେନି। ଧୋବା ପୁଅ ଦେବ ନାଟା ଭୁଲିଗଲି ରେ। ଇଏ ଆମ ରାମ କହିଲା ଏତେ ମଦ ପିଅ କିଛି ଟେନସନ୍ ନାହିଁ। ଯଦି ଅଧଘଣ୍ଟା ନା ଏମିତି ହବ ତୁମ କଲିଜା ଠିକ୍ ରହିବ, କିଡନୀ ଖରାପ ହବନି, ରକ୍ତ ସଞ୍ଚାଳନ ହବ। ରାମ ଦେବ କୋଉ ରାମ କୋଉ ଦେବ କଥା କହୁଛ? ମୁଁ କିଛି ବୁଝିପାରୁନି। ସେ ଦିଟା ଲୋକ ନୁହଁ, ଆଉ ଗୋଟାଏ ରାମ ଦେବ ଟିଭି କହୁନି। ଓ ସେ ଯୋଉ ବାବା କଥା କହୁଛ? ବାବା କହିଲେ ଯାଇ ଅଳମ ବିଳମ କଲେ ଦେହ ସୁସ୍ଥ ରହିବ, ସୁନ୍ଦର ରହିବ। ସେ ବାଜ୍ୟ କଥା ତମେ ବନ୍ଦ କର, ଆଗ ଏ ପେପର ପଢ। ଏ ପେପର ପଢିକି ମୋ ମୁଣ୍ଡରେ ନିଆଁ ଲାଗିଲାଣି। ଧରେ ପେପର ପଢବ, ନିଅ। ଏ କାପଟରେ ଇଏ କଣ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରୁଛି? ଓହୋ, ରାମଦେବଠୁ ଶିଖିକିରି ମୋ ଭଳିଆ ଯୋଗ କରୁଛି କି? ବାପା ତମେ ପୁରା ପେପରଟା ଓଲଟା ଧରିଛ, ଏମିତି ସିଧା ଧରିକି ଏଥରକ ପଢ, ନିଅ। ଏଥର ଠିକ ହେଲା, ମୁଣ୍ଡ ଉପରକୁ ଗୋଡ଼ ତଳକୁ ହେଲା। ମତେ ସବୁ ରାମଦେବ ଭଳିଆ ଦିଶଛି। ଅଭିପ୍ସା ବାପା ଇଏ କାପଟ ମୁଁ ଆକୁ ଦେଖିଛି, ଚିହ୍ନିଲା ଭଳିଆ ଲାଗୁଛି। ଚିହ୍ନିଲା ଭଳିଆ ନୁହଁ, ଇଏ ତମ ସୁଆଗିନି ଭାଣିଜି ଶ୍ରଦ୍ଧା। ହଁ ତ ୟା ଫଟୋ ଖବର କାଗଜରେ କାହିଁ ବାହାରିଲା? ଈଶ୍ୱା କୋ ଚୋରି ନାଦି କଲା କି? ଉପରେ କଣ ଲେଖା ହେଇଛି ପଢୁନ? ପୋଲ ଉପରେ ପଳେଇ ଗାଇ ଯାଉଥିଲେ, ସେପଟରୁ ଟ୍ରେନଟା ଆସୁଥିଲା, ଏପଟରୁ ନାଳିଆ ଓଢ଼ଣୀ ଦେଖି ଟ୍ରେନକୁ ଅଟକେଇ ଦେଲା। ଦୁର୍ଘଟଣାରୁ ଶହ ଶହ ଯାତ୍ରୀମାନଙ୍କ ଜୀବନ ରକ୍ଷା କରିଛି ସେ। ସରକାର ତାକୁ ପୁରସ୍କାର ଦେବା ପାଇଁ ଏ ଘୋଷଣାଟା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ତାକୁ ସମ୍ମାନିତ କରିବେ। ସଗର ଚାଲୁଛି କେଙ୍କଟର ମୋ ଝିଅ ତାଉ ସେ ନେବ ପୁରସ୍କାର। ଇଚ୍ଛା ହଉଛି ନା ତଣ୍ଟିକି ଯିବି ତାକୁ ମାରିଦେବି ମୁଁ। ପୁରସ୍କାର ତୁ ପାଇବୁ, ମୁଖ୍ୟମନ୍ତ୍ରୀ ତୋତେ କାଖେଇକିରି ବୁଲିବ। ବାପା ମୁଁ କୁଆଡ଼େ ଯିବି? ପୁରସ୍କାର ନେବୁ ବା। କାହିଁକି? ମୁଁ କ'ଣ କରିଛି ଯେ? ଆମେ ବାପ ଝିଅ ସିଟ୍ ଟ୍ରେନ୍ରେ ନେଇଯିବା। ଗାଈ କ'ଣ ମୁଁ 100 ମଇଁଷି ଠିଆ କରିଦେବି। ଯେମିତି ଟ୍ରେନ୍ ଆସିବ ଟ୍ରେନ୍ ଲାଇନ୍ରେ ପୁରା ଶୋଇବୁ, ଜମା ଉଠିବୁନି, ପୁରସ୍କାର ଗଦା ହେଇବ। ବାପା ତମେ ଏମିତି କ'ଣ କହୁଛ? ମୋ କଥା ଟିକେ ଶୁଣ। ଓହୋ, ମୁଁ ଯାଇ ଟ୍ରେନ୍ ଲାଇନ୍ରେ ଶୋଇବି, ମରିବି ନା କ'ଣ? ମଦ ପିଇ ତମ ମୁଣ୍ଡଟାକୁ ଗୋବର ଗାଡ଼ିଆ କରିସାରିଲଣି। ନଈ ପାଣି ଦୁକୁ ଦୁକୁ ଗୋବର ଗାଡ଼ିଆ କହିବ ମୋ ମୁଣ୍ଡ। ମୁଁ କହୁଛି ମାନେ ସେ ପୁରସ୍କାର ପାଇ ସେ ଯାଇପାରିବନି। ଯିବନି ଆଉ ମୁଁ ତା ହାତ ଗୋଡ଼ ବାନ୍ଧି ଗୋଟେ ଘରେ ପୁରୀ ତାଲା ଦେଇଦେବି। ବାସ୍ କେମିତି ପୁରସ୍କାର ନୁହନ୍ତି ଯେ? ତୁ ଜାଣିଛୁ ଅଭିଷ୍ଠା, ଖବର କାଗଜରେ ଫଟୋ ବାହାରିଛି, ସରକାର ମତେ ଗୋଟେ ପୁରସ୍କାର ଦେବା ପାଇଁ। ଆଉ ଗୋଟେ ମାର, ଏକ ସାକ୍ଷୀ ସାକ୍ଷୀ नो एक मार मारो ना, ଆଉ ଗୋଟେ ମାର।